ସାଙ୍ଗମାନେ କ'ଣ ଆପଣ ଜାଣିଛନ୍ତି କି ପ୍ରେମାନନ୍ଦ ମହାରାଜ ଜୀ କ'ଣ ପାଇଁ କହନ୍ତି ସବୁବେଳେ ରାଧା ନାମ ଜପ କରିବା ପାଇଁ? ପୁରାଣ ଅନୁସାରେ କି ଏକ ଥର ଭଗବାନ ଶ୍ରୀକୃଷ୍ଣଙ୍କର ଦେହ ଖରାପ ହେଲା। ସେହି ସମୟରେ ଋଷି ଦୁର୍ବାସା ତାଙ୍କୁ ଦର୍ଶନ କରିବା ପାଇଁ ଆସିଲେ। ଋଷି ଦୁର୍ବାସା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅସୁସ୍ଥ ଥିବାର ଦେଖି ବହୁତ ଦୁଃଖିତ ହେଲେ, କିନ୍ତୁ ସେ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହେଲେ ଅସୁସ୍ଥ ଥିବା ସମୟରେ ମଧ୍ୟ ଶ୍ରୀକୃଷ୍ଣ ରାଧା ନାମ ଜପ କରୁଛନ୍ତି। ଋଷି ଦୁର୍ବାସା ପଚାରିଲେ, ପ୍ରଭୁ ଏଇ ରାଧା କିଏ? କୃଷ୍ଣ କହିଲେ, ସେ ମୋତେ ଯେତେ ପ୍ରେମ କରେ ତାଠାରୁ ପ୍ରେମ ମୋତେ ଅଧିକ କେହି କରନ୍ତି ନାହିଁ। ଏହା ଶୁଣି ଦୁର୍ବାସା ଋଷି ରାଧାକୃଷ୍ଣଙ୍କର ପ୍ରେମ କାହାଣୀ ପରୀକ୍ଷା କରିବାକୁ ଚାହିଁଲେ। ସେ ନନ୍ଦ ଓ ଯଶୋଦାକୁ ଆଜ୍ଞା ଦେଲେ କି ଶ୍ରୀକୃଷ୍ଣଙ୍କୁ ଯେଉଁମାନେ ପସନ୍ଦ କରନ୍ତି ସେମାନଙ୍କୁ ଏକାଠି କର। ତାପରେ ଦୁର୍ବାସା ଋଷି ସେମାନଙ୍କ ସମ୍ମୁଖରେ ଏକ ଭଙ୍ଗା ମାଠିଆ ଆଣି ସେଥିରେ ପାଣି ଆଣିବାକୁ କହିଲେ। ଭଙ୍ଗା ମାଠିଆ ଦେଖି ସମସ୍ତେ ପଛକୁ ପଳାଇଲେ, କିନ୍ତୁ ରାଧା ସେଇ ଭଙ୍ଗା ମାଠିଆରେ ମଧ୍ୟ ପାଣି ଆଣିଦେଲେ। ଏହାପରେ ଶ୍ରୀକୃଷ୍ଣ ରାଧାକୁ ବର ଦେଲେ କି ତୁମ ନାମ ମୋ ନାମ ପୂର୍ବରୁ ନିଆଯିବ। ସେହିପରି ଯେ ରାଧା ନାମ ଜପେ ତାଙ୍କ ଡାକ ସ୍ୱୟଂ ଶ୍ରୀକୃଷ୍ଣ ଶୁଣନ୍ତି।